ମୁଁ ସନ୍ଧ୍ୟା ଟାଇମ୍ରେ ବସି ମୋବାଇଲ ଦେଖୁଥାଏ। ହଠାତ୍ ବାସ୍ନା ଆସି ନାକରେ ବାଜିଲା। ଏତେ ସୁନ୍ଦର ବାସ୍ନା ଯୁଆଡ଼ୁ ଆସୁଥାଏ ମୁଁ ଅଟୋମେଟିକ୍ ଟାଣି ହେଇ ସେଆଡ଼େ ଚାଲିଲି। ଦେଖିଲା ବେଳକୁ ଆମ ପଡ଼ିଶା ଘର ଦିଦିଙ୍କ ଆଳୁଚପ ବାସ୍ନାର ପ୍ରଭାବ। ମୋତେ ଦେଖି ଦିଦି କହିଲେ, ତୁ କ'ଣ ଆଜି ଫାଷ୍ଟ ଆସିଯାଇଛୁ? କ'ଣ କରିବି ଦିଦି, ତୁମ ହାତ ତିଆରି ଆଳୁଚପ ବାସ୍ନା ଏମିତି ମହକୁଛି ଯେ ଯିଏ ନାହିଁ ସିଏ ଅଟୋମେଟିକ୍ ଟାଣି ହେଇ ଆସିବ। ଆଚ୍ଛା ଦିଦି, ଆଳୁଚପ ବନେଇବାର ଟ୍ରିକ୍ ମୋତେ କୁହନ୍ତନି? ଦିଦି କହିଲେ, ଆରେ ଫାଷ୍ଟ ତୁ ଆଳୁଚପ ଖା, ମୁଁ ପ୍ରୋସେସ୍ କହୁଛି। ଫାଷ୍ଟ ଆଳୁକୁ ସିଝେଇ ଥଣ୍ଡା କରି ତାର ଚୋପା ଛଡ଼େଇ ନେବୁ। କଢ଼େଇରେ ତେଲ ଦେଇ ପଞ୍ଚଫୁଟଣ ଦେବୁ। କାଟି ରଖିଥିବା ପିଆଜକୁ ଭାଜି ସେଥିରେ ଅଦା ରସୁଣ କଞ୍ଚାଲଙ୍କା ଛେଚା ଦେବୁ। ତାପରେ ବାଦାମ ଆଉ ଛୋଟ ଛୋଟ କରି କାଟି ନେଇଥିବା ବିଟ୍ ଗାଜର ବିନ୍ସ ପୋଟଳକୁ ହଳଦୀ ଲୁଣ ଲଙ୍କାଗୁଣ୍ଡ ଗରମ ମସଲା ପକାଇ ଭାଜି ନେବୁ। ପରିବା ସବୁ ସିଝିଗଲେ ସେଥିରେ ଆଳୁ ପକାଇବୁ। ତାକୁ ଭଲ ଭାବେ ଗୋଳେଇ କାଟି ରଖିଥିବା ଧନିଆ ପତ୍ରକୁ ପକାଇ ମିକ୍ସ କରିନେବୁ। ତାପରେ ଗୋଲ ଗୋଲ କରି ଆଳୁର ବଲ୍ ଗୁଡ଼ିକୁ ବେସନରେ ପକାଇ ଛାଣିବୁ। ହଁ, ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବୁ। ଏଇ ବନିଗଲା ଗରମ ଗରମ ଆଳୁଚପ।